ତ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିନ। ତ ଡେରି ନ କରିକି 3ଟା ରାତିରୁ ଉଠିକି, ବାସି କାମ ସବୁ ସାରିକି, ଗାଧେଇ ପାଧେଇ ସାରିକି, ସଜବାଜ ହେଇକି, ସଜ ହେଇସାରିଲା ପରେ ମୁଁ ଚାଲିଲି ଦାଣ୍ଡ ପଟେ ଲିପିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ କେତେ ଅନ୍ଧାର ହେଇଛି, ଯେମିତି କେହି ଉଠି ନାହାନ୍ତି, ପୁରା ସୁନସାନ ଲାଗୁଛି। ତ ଦାଣ୍ଡ ପଟେ ଲିପି ସାରିଲା ପରେ ମୁଁ ଆସିକି ତୁଳସୀ ଗଛରେ ଲିପି ଦେଇଥିଲି। ତୁଳସୀ ଗଛରେ ମୁଁ ଭଲସେ ମାଟି ଦେଇନି, ତଥାପି ମୁଁ ଲିପି ଦେଇଛି। ଭାବୁଛି ପଞ୍ଚୁକ ସରିଲେ ପୁଣି ମାଟି ଦେଇକି ଭଲସେ ତୁଳସୀ ଗଛରେ ଲିପି ସାରିଲା ପରେ ମୁରୁଜ ଥାଳି ଧରିକି ମୁଁ ଲାଗି ପଡ଼ିଲି ମୋ କାମରେ, ମାନେ ମୁରୁଜ ପକାଇବା ପାଇଁ। ଫାଷ୍ଟ ମୁରୁଜ ପକାଇଥିଲି ଠାକୁରଙ୍କ ପାଖରେ, ତାପରେ ଆମ ଘରର ଇଷ୍ଟ ଦେବତାଙ୍କ ପାଖରେ ପକାଇଥିଲି। ତାପରେ ମୁଁ ଯାଇଥିଲି ଦାଣ୍ଡ ପଟେ ମୁରୁଜ ପକାଇବା ପାଇଁ। ତ ସ୍ୱାମୀକୁ କହିଲି, ଟିକେ ଲାଇଟ୍, ମୋବାଇଲ ଲାଇଟ୍ କରିଦିଅ, କିଛି ଦେଖାଯାଉନି। ତ ସ୍ୱାମୀ ମୋବାଇଲ ଲାଇଟ୍ କରିଦେଲେ, ମୁଁ ମୁରୁଜ ପକାଇବାରେ ଲାଗି ପଡ଼ିଲି। ମୋତେ ଯେମିତି ମୁରୁଜ ପକାଇ ଆସେ, ମୁଁ ସେମିତି ମୁରୁଜ ପକାଉଛି। ଯଦି ଆପଣମାନଙ୍କୁ ମୋ ମୁରୁଜଟି ଭଲ ଲାଗେ, ନିହାତି କହିବେ। ତ ସାଙ୍ଗମାନେ, ଆପଣମାନେ କାର୍ତ୍ତିକ ମାସ ସାରା ମୁରୁଜ ପକାନ୍ତି ନା ପଞ୍ଚୁକ 5 ଦିନ ଯାକ ମୁରୁଜ ପକାନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁରୁଜ ପକାଇ ସାରିଲା ପରେ ମୁଁ ଆସିଥିଲି ଘରକୁ ଠାକୁର ପୂଜା କରି ଫୁଲ, ଚନ୍ଦନ, ଦୀପ ଲଗେଇକି ପୂଜା କରିଦେଇଥିଲି। ତାପରେ ଇଷ୍ଟ ଦେବତାଙ୍କୁ ପୂଜା କରିଥିଲି। ଇଷ୍ଟ ଦେବତାଙ୍କୁ ପୂଜା କରିସାରିଲା ପରେ ଯାଇକି ତୁଳସୀ ଗଛରେ ପୂଜା କରିଦେଇଥିଲି। ମାଆଙ୍କୁ ମୁଣ୍ଡିଆ ମାରିକି ଆସିଲି। ତାପରେ ଘରେ ଠାକୁରଙ୍କୁ ଆଉ ଇଷ୍ଟ ଦେବତାଙ୍କୁ ମୁଣ୍ଡିଆ ମାରିକି ଏଇ 2ଟା ଦୀପ ମୁଁ ରଖିଛି। ଗୋଟେ ହେଉଛି ମା ମଙ୍ଗଳା ପାଇଁ, ତାପରେ ଆଉ ଗୋଟେ କୋଠ ଘରେ ଯେଉଁ ତୁଳସୀ ଗଛ ଅଛି, ସେଇଠି ଦୀପ ଲଗେଇବା ପାଇଁ ରଖିଛି। ତାପରେ ଆସିକି ମୁଁ ଦାଣ୍ଡରେ ପୂଜା କରିଦେଲି। ତ ସାଙ୍ଗମାନେ, ଦେଖନ୍ତୁ ମୋ ମୁରୁଜଟି କେତେ ସୁନ୍ଦର ଦେଖାଯାଉଛି। ସତ କହିବାକୁ ଗଲେ ମୋତେ ମୁରୁଜ ପକାଇବା ପାଇଁ ବହୁତ ଭଲ ଲାଗେ। ମୁରୁଜ, ଚିତା ଏସବୁ ପକାଇବା ପାଇଁ ମୋତେ ବହୁତ ଭଲ ଲାଗେ। ମନକୁ ଶାନ୍ତି ମିଳେ, ବହୁତ ଖୁସି ଲାଗେ। ଆମ ଗାଁରେ କୋଠ ଘରରେ ମୁରୁଜ ପକାଇବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ମୋତେ ବହୁତ ଖୁସି ଲାଗେ ଏମିତି ମୁରୁଜ ପକାଇ। ମୁରୁଜ ପକେଇକି ଆସିସାରିଲା ପରେ ଦେଖନ୍ତୁ ନନ୍ଦିନୀ ମୋ ନଣନ୍ଦ, ମାନେ ମୋ ମାମୁଁ ଶ୍ୱଶୁରଙ୍କ ଝିଅ, ସେ କେତେ ସୁନ୍ଦର ଭାବରେ ମୁରୁଜ ପକାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୁଁ କୋଠ ଘରେ କେମିତି ମୁରୁଜ ପକେଇଛି। ଏଇଟା ହେଉଛି, ଦେଖନ୍ତୁ, ଗାଁର ସବୁ ଲୋକମାନେ ଏଇଠି ପୂଜା କରନ୍ତି, ନାମ କୀର୍ତ୍ତନ ବି ହୁଏ। ଆଉ ଏଇଠି ମୁଁ ମୁରୁଜ ପକେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କହିବେ। ଏଇଠି ହେଉଛି ମୋ ଝିଅ, ମୋ ଶାଶୁ, ମୋ ନଣନ୍ଦ ଛିଡ଼ା ହେଇଛନ୍ତି ନାମ ନଦିଆ ଦେଖିବା ପାଇଁ। ଦେଖନ୍ତୁ, ମୋ ଗାଁର ସବୁ ସ୍ତ୍ରୀ ଲୋକମାନେ